ନମସ୍କାର, ମୁଁ ଶ୍ରୀମତୀ ଗୀତିଲେଖା ମିଶ୍ର ବଣମଲ୍ଲୀର ସମସ୍ତ ସଦସ୍ୟଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ମୋର କବିତାର ଶୀର୍ଷକ ଅଭିନୟ ହେବ ବାସ୍ତବ, ଅଭିନୟ ହେବ ବାସ୍ତବ। ମୁଁ 80 ବର୍ଷର ବୁଢ଼ୀ ଭାବିଲି ଅଭିନୟଟି କରିବି, ମୁଁ 80 ବର୍ଷର ବୁଢ଼ୀ ଭାବିଲି ଅଭିନୟଟି କରିବି। ଆଜିର ଶୀତୁଆ ସକାଳରେ ଯାହା ଦେଖି ମୋ ଆତ୍ମୀୟ ସଖା ସହଦର, ମୋ ମିତ୍ର ଆଉ ମୋର ଅକୁହା ଶତ୍ରୁଗଣ ଲୁହ ଢାଳିବେ ମୋରି ପାଖରେ। ସୂର୍ଯ୍ୟର ପହିଲି କିରଣରେ ଘାସ ଗାଈଚା ଚିକ୍ ଚିକ୍ କରୁଥାଏ, ଗାଈମାନେ ପେଜ ଡଙ୍ଗା ପାଖରେ କଅଁଳିଆ ଖରାର ମଜା ନେଉଥାନ୍ତି, ସ୍ୱାମୀ ମୋର ଶୀତ କାକର ସମ୍ଭାଳି ନପାରି ଥରି ଥରି ଯୋଗାଭ୍ୟାସ କରୁଥାନ୍ତି, ମୋ ପିଲାମାନେ ଖାଇବାକୁ ତରତର ହୋଇଥାନ୍ତି, ଠିକ୍ ସେତିକି ବେଳେ ଡରାଇବାକୁ ମୁଁ ତଳି ପଡ଼ିଲି ଠିଆ ଠିଆ ନିଶ୍ୱାସ ବନ୍ଦ କରି ରୋହରୁ ଲାଗିଲା ଯେମିତି ସବୁ ସରିଗଲା। ପାଖରେ ସବୁ କାଉଁଛନ୍ତି ଆତ୍ମୀୟ, ଶତ୍ରୁମାନେ ହସୁଛନ୍ତି ଭଲ ହେଲା କହି, ସ୍ୱାମୀର ଆଖିରେ ଲୁହ ଝରେଇ ଏକା ଛାଡ଼ିଦେଲୁ କହି, ପିଲାମାନେ ଆସି ଝାଙ୍କି ଦେଉଛନ୍ତି ଅଳି କରିବୁନୁ କହି, କିନ୍ତୁ ମୁଁ ଆଉ ଉଠିପାରୁନି, କେଜାଣି କାହିଁକି ଅଭିନୟଟା ଆଉ ସରୁନାହିଁ। ମୁଁ କ'ଣ ଜାଣିଥିଲି ଅଭିନୟଟି ସତ ହେବ ବୋଲି, ମୋ ପାଇଁ ନୂଆ ଘଟ ଅପେକ୍ଷାରତ। ଏ ଘଟରୁ ବିଦାୟ ନେଇ ପହଞ୍ଚିଗଲିଣି ଅବିଳମ୍ବ ଶ୍ମଶାନରେ, ନିସ୍ତବ୍ଧ ନିର୍ଜନ ଖରାବେଳଟାରେ। ଧନ୍ୟବାଦ।